କ'ଣ ଏଇଟା ଖାଉଛ? ମେଡ଼ିସିନ କେମିତି ଲାଗୁଛି? ଜମା ବଢ଼ିବନି। କାହିଁ ଏସବୁ ଆୟୁର୍ବେଦିକ ଖାଉଛନ୍ତି ମ୍ୟାଡ଼ାମ୍? ମାନେ ଗଛର କଟା ଜିନିଷ କଲେଜ ଲାଇଫରେ ଧୁମ୍ ଯିଏ ଚିକେନ୍ ମଟନ୍ ଦାବିକି ଖାଏ ତା ଅବସ୍ଥା ଆଉ କ'ଣ ହୁଏ? ମାନେ ଏମିତି କେଉଁ ଦିନ ମୋ ପତରେ ଆଇଁଷ ପଡ଼େନି ମାନେ 5ଟା ଅଣ୍ଡା କରିକି ମୁଁ ଖାଏ ଭୁଜିଆ ମାନେ 2ଟା ଗୋଟାରେ ହୁଏନି, ଏବେ ବାହାରୁଛି? ଗୋଟେ 2ଟାରେ ହୁଏନି। ନା ଯୋଉ ଏବେ ଏବେ ଏଇଟା ବାହାରୁଛି ତ? ମତେ କିଏ ଗୋଟେ 2ଟା କହିଥିଲେ ମୁଁ ଫଡାସ କରି ଏବେ ବାହାରୁଛି ତ? ଏବେ ଆକୁ ଖାଉଛି ସେଥିପାଇଁ ସବୁ ଖିଆ ବନ୍ଦ ହେଇଯାଇଛି। ମତେ କହିଦେଲେ ମାନେ ମୋ ଦେହରେ ନିଆଁ ଚଳିଯାଏ। ଗୋଟେ 2ଟା ଅଣ୍ଡା କିଏ ଖାଇବା କଥା କହିଲେ ଯେ ମୋର 5ଟା ଅଣ୍ଡା ମୋ ସବୁ କହିବେ ତୁ ମରିଯିବୁ ବେ ଜମା ଖା ନା। ମୁଁ କହେ କିଛି ହବନି ସବୁ ହଜମ କରିଦେବ, ମୋର ଯଦି ପାୱାର ଅଛି ସବୁ ହଜମ କରିଦେବି, ମୁଁ ପଥର ଗିଳିକି ହଜମ କରିଦେବି ଏମିତି କହେ ଘରେ ଜାଣିଛ। ଏଇନା ହଜମ କରୁଛି ଏଇନା ହଜମ ହଉନାହିଁ ଯେ 5 ଦିନ ତଳେ ଯାଇ ମେଡ଼ିକାଲରେ ଆଉ କ'ଣ କରିବି କଷ୍ଟରେ ଖାଉଛି ଆଉ ଚାମୁଚି ଅଛି। ଗରମ ପାଣି ହେଉଛି ଗରମ ପାଣି, ଭାଗ୍ୟରେ ଥିଲା ଗରମ ପାଣି ପିଇବାର। ଚାଲ ପିଲାଟି ଫସିଗଲା। ଭାରି କଷ୍ଟ ଆଜ୍ଞା। ଆପଣ ତେଣୁକରି ଚିକେନ୍ ମଟନ୍ ଏମିତି ଖାଆନ୍ତୁନି ମୋ ଭଳିଆ। ମୁଁ ପୁରା ହାଡ଼ ଗୋଡ଼ କିଛି ଛାଡ଼େନି, ତା ଦେହରେ ଯଦି ନରମ ଅଂଶ ଲାଗୁଥିବ ତାକୁ ଘରେ ଆମେ ଫିଷ୍ଟ କରୁଛୁ। ମୋ ଭାଇ ମୋତେ କହିବ ତୁ ଯା ଟିକେ ନେଇ ଆସିବୁ କ'ଣ ଗୋଟେ ତାକୁ ତୁ କାଳେ ଖାଇଦେବୁ କରେଇ ରୁଟି। ମୁଁ ଜମା ଯିବି, ମୁଁ ଜମା ଛାଡ଼ିକି ଯିବିନି ଲୁଣ ଟିକେ ଆଣିବ। ମାନେ କେଜିଏ ଚିକେନ୍ ଆଣିବୁ ତାର ମୋର 2 ଜଣ ମିଶି ଖାଇଦେଉ। ରୁଟି ଖାଏନି ଖାଲି ଆମର ଆଳୁ ବି ପଡ଼େନି, ଏମିତି କଷା କରିକି ଅଧା ମୁଁ ଖାଇଦିଏ। ଏବେ ମଜା ଲାଗୁଛି ନା? ଏବେ ସେଇ ମଜା ବାହାରୁଛି, ଗରମ ପାଣି ପିଉଛି ତା ସହିତ ଏତକ ମେଡ଼ିସିନ ଖାଉଛି। ଯେଉଁ ପିତା କୁହନ୍ତୁ ଭାରି କଷ୍ଟ। ତେଣୁକରି ଭୁଲରେ ସେ ଚିକେନ୍ ମଟନ୍ ଆଉ ଖାଆନ୍ତୁନି। ଚିକେନ୍ ଅଣ୍ଡା ବେଶିକିରି ଖାଆନ୍ତୁ, ମଟନ୍ ଟିକେ ଟିକେ ମଝିରେ ଇଚ୍ଛା ଯଦି ପାଟିରୁ ଲାଳ ଗଳିବ ତାହେଲେ ଟିକେ ଖାଇଦେବେ। ବଟ୍ ମଟନ୍ ଏଠି ଆଲାଉଡ଼୍ ନାହିଁ। ଆମର ସେ ତ ଏଠି ବାହାରେ ଯେଉଁ ନେଇକି ଖୁଆଉଥିଲି ହୋଟେଲରେ ସେଗୁଡ଼ା ବି ଷ୍ଟପ୍। ସବୁ ଷ୍ଟପ୍। ଡକ୍ଟର ମ୍ୟାଡ଼ାମ୍ କ'ଣ କହିଲେ? ମନା କଲେ ପାଟି ଟିକେ? ଖାଲି ଲୋଡୁଛି। କିଛି ମୁଁ ବିକଳରେ ମାଛ ତ ଖାଉନଥିଲି, ଏବେ ଆଉ କ'ଣ କରିବି ମାଛ ଟିକେ ଖାଇଦେଉଛି। ଏଲୋପାଥିକ୍ ବି କାମ କଲାନି ଲାଷ୍ଟରେ। ଉତ୍କଳ ହସ୍ପିଟାଲରେ ବି ଏତେ ଟଙ୍କା ଟ୍ରିଟମେଣ୍ଟ ପରେ ବି କାମ ଦେଲାନି, କିନ୍ତୁ ଆୟୁର୍ବେଦିକ ବହୁତ ବଢ଼ିଆ କାମ ଦେଉଛି। ଆଉ ଆୟୁର୍ବେଦିକ ମତେ ସବୁବେଳେ ଗ୍ୟାସ୍ ଭଳିଆ ରଖୁଥିଲା ଦେହ, କିନ୍ତୁ ମତେ ଯାହା ଆୟୁର୍ବେଦିକ କାମ ଦେଉଛି। ଆଉ ସେ ମ୍ୟାଡ଼ାମ୍ ବି ବହୁତ କୋଅପରେଟିଭ୍ ଅଛନ୍ତି, ହେଲ୍ପ କରୁଛନ୍ତି। ଡକ୍ଟର ମ୍ୟାଡ଼ାମ୍ ତୁମକୁ ଝିଅ କରିଛନ୍ତି? ସିଏ ଆମ ତ୍ରିପାଠୀ, ସେଥିପାଇଁ ଟିକେ ମୋତେ ଝିଅ କରିଛନ୍ତି। ଏଇ ମେଡ଼ିସିନ ଭାରି ପିତା, ଭାରି ପିତା। ସେଥିପାଇଁ ଡବାରେ ରଖିଛି ତା ପିତା ଅଂଶଟା ନଯିବ। ମୋ ପାଟିରେ ଯେମିତି ଡେଲି ପିତା ଲାଗୁଥିବ। ଦେଲେ ପ୍ରତି ମୁହୂର୍ତ୍ତ ଡେଲି ପୁଣି ସକାଳୁ ମନେ ଉଠିକି ପଡ଼ିବ। ୟୋଗା କରୁଛି। ଖାଇଛି ଯେଉଁ ରେଟରେ ଏଇନା ଯେଉଁ ଭଳିଆ ଭୋଗୁଛି କୁହନ୍ତୁନି। ସକାଳୁ ଉଠିକି ୟୋଗା କରୁଛି, ୟୋଗା ନ କଲେ ମାଡ଼ ଖାଇଯିବି। କିଏ ବାଡ଼େଇବ? ମୋ ସ୍ୱାମୀ ଜଗି ବସିଛନ୍ତି। ମୁଁ ସିନା ୟୋଗା କରୁଛି, ସେ ଆଖି ଖୋଲି କରି ଚାହୁଁଛନ୍ତି ମଝିରେ ମଝିରେ। ୟୋଗାରେ ଭ୍ରାମରୀରେ ଶୁଣାଯାଉଛି କି ନାହିଁ। କି କଷ୍ଟ। ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କ'ଣ କରିବି ଖାଉଛି ଆଉ। ଭାରି ପାଟି ପିତା ହେଇଗଲାଣି। ଏଇନା କିଏ ଯଦି ମିଠା ଆଣନ୍ତା କେଜିଏ ମୁଁ ଦାବିକି ଖାଆନ୍ତି। ମାନେ ମିଠା ପାଇଁ ବି ମୋତେ ଗ୍ୟାସ୍ ହେଇଯାଉଛି। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଖାଇବ? କିନ୍ତୁ ଡକ୍ଟର ଗୋଟେ ଅପସନ୍ ମୋତେ ଦେଇଛନ୍ତି, କ'ଣ କହିଲ ମହୁ ଟିକେ ଖାଇ। ଯାହା ହଉ ଗୋଟାଏ ତ ରଖିଛନ୍ତି ବାଟ, ମିଠା ଭାବି ମହୁ ଟିକେ ଖାଇଦେବି ଆଉ କ'ଣ କରିବି। ମିଠା ତ ହବନି ମହୁ ଖାଇବା ହବ ଆଉ। ମହୁ ସେଥିପାଇଁ କିନ୍ତୁ ଯେଉଁମାନେ ସବୁ ପୋଷ୍ଟ କରୁଛନ୍ତି ଖାଇବା ଟିକେ ମୋତେ ଟ୍ୟାଗ୍ ନ କରନ୍ତୁ। ମୋତେ ଟ୍ୟାଗ୍ କଲାକୁ ମୋତେ ଭାରି ଇଚ୍ଛା ହେଉଛି। ମୋତେ ଦୟାକରି କେହି ଟ୍ୟାଗ୍ କରନ୍ତୁନି ଖାଇବା ପତ୍ର। ସମସ୍ତେ ଟିକେ ଚିକେନ୍ ମଟନ୍ ଖାଇବା ବନ୍ଦ କରନ୍ତୁ। ଆମର ତ ଛୋଟବେଳୁ ଚିକେନ୍ ମଟନ୍ ଆମେ ଖାଉନା, ବଟ୍ ଯେଉଁମାନେ ବି ଖାଉଛନ୍ତି ବଟ୍ ଲିମିଟେଡ଼ ଖାଆନ୍ତୁ। କିନ୍ତୁ ଏତିକି ଜାଣିଥାନ୍ତୁ ଯେ
ଚିକେନ୍ ମଟନ୍ ମୁଁ କହିବିନି ଯେ ଆପଣମାନେ ଖାଦ୍ୟ ଖାଉଛନ୍ତି ତାକୁ ମୁଁ ମାନେ ଖରାପ କହିବିନି, ବଟ୍ ଖାଇବାଟାକୁ ଆମେ ନିରାମିଷାଶୀ ହେଲେ ବହୁତ ସ୍ପେଶାଲ୍। ସମସ୍ତେ ନିରାମିଷାଶୀ ହୁଅନ୍ତୁ, ଯଦି ଅକେଜନାଲି ଖାଉଛନ୍ତି ତାହେଲେ ମାଛ ହିଁ ଖାଆନ୍ତୁ। ମୁଁ ତ ମାଛ ଖାଉନଥିଲି, ମୋ ମୁଣ୍ଡ ବିନ୍ଧୁଥିଲା, କିନ୍ତୁ କ'ଣ କରିବି ଲୋଭରେ ଇଆଡ଼େ ଆଇଁଷ ଚିକେନ୍ ମଟନ୍ ନ ବାଜିଲା ବେଳକୁ ସିଆଡ଼େ ଯେଉଁ କହନ୍ତି ନ ମିଳିଲେ ତାଟିଆ କାମୁଡ଼ନ୍ତି, ଗିନା କାମୁଡ଼ନ୍ତି, କଂସା କାମୁଡ଼ନ୍ତି, ମୁଁ ତା ବଦଳରେ ମାଛ ଖାଇଦେଉଛି ଆଉ କ'ଣ କରିବି। ସକାଳୁ ଯେଉଁ ୟୋଗା କରୁଛି ଉଠିକି ଯଦି ନ କଲି ଯେଉଁ ସୁଧା ଯେଉଁ ବୁପା ମାଡ଼ ମୁଁ ଖାଇବି, ଭଲ ପାଇଁ ହିଁ ଷ୍ଟ୍ରିଟ୍ କରୁଛି। ମାଡ଼ ଖାଇବି ନହେଲେ ମୁଁ ଗୋଟେ ବାଡ଼ି ଅଛି ଲୋ ବୋପା, ସେ ବାଡ଼ି କାହିଁକି ଆଣି ଏଡ଼େ ମୋଟା ରୋଲ ବାଡ଼ି ଗୋଟେ, ମୁଁ ଡରିକି ଛାନିଆରେ ମୁଁ ଯେତେବେଳେ ଉଠିକି ୟୋଗା କରିଦେଉଛି। ମୋର ଏବେ କାମ ସରିଲା, ଯେହେତୁ ଆଜି ଏତେ ଲେଟ୍ରେ ଆମେ ଫେରିଲୁ ତ ଲେଟ୍ରେ ବି ଖାଇଲୁ। ଏବେ ସବୁ କାମ ସରିଲା, ମୁଁ ଦେନ୍ ଏବେ ରୁମ୍କୁ ଆସିଲି ଶୋଇବା ପାଇଁ। କିନ୍ତୁ ଦୀପ ତ ତାଙ୍କର ଡିନର୍ ପରେ ସବୁବେଳେ ବିଜି ଥାଆନ୍ତି, ତ ଦେଖିବା ଦୀପ ଏବେ କ'ଣ କରୁଛନ୍ତି। ସାର୍ ଆପଣ କ'ଣ କରୁଛନ୍ତି? ହାଏ, କ'ଣ କରୁଛୁ ମାନେ କ'ଣ? ଏବେ ଆକ୍ଚୁଆଲି ବିଜନେସ୍ ଯେହେତୁ ଆମେ କରୁଛୁ ଆମକୁ ସିଡ୍ୟୁଲ୍ ବନେଇବାକୁ ପଡ଼େ। ତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଣ୍ଡ ଜାନୁଆରୀ ଏଇ 6 ମନ୍ଥସକୁ ଆମେ ଗୋଟେ ଆଜି ଡିସ୍କସ୍ କରୁଥିଲୁ। ଆଉ ମୁଁ ସେଇ ରିଲେଟେଡ଼୍ ଆଜି କିଛି ଭାବୁଛି ଯେ ମୋ ବିଜନେସ୍କୁ କେମିତି ଗୋଟେ ତା ପୋର୍ଟଫୋଲିଓ ବନେଇବି, ଆଉ ପ୍ରୋଜେକ୍ଟ କ'ଣ ବନେଇବି, ଦ୍ୟାଟ୍ସ ୱାଇ ପ୍ଲାନିଂ କରୁଛି। ଆଉ ଏଇଆ କରୁଛି ଆଉ। ତାହେଲେ ଏଇଆ କରୁଛ। ଏବେ ପାଖାପାଖି ବହୁତ ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍, ବଟ୍ ଯେହେତୁ ସବୁ କାମଟାକୁ 12:47 ହେଇଗଲାଣି, ବଟ୍ ଯେହେତୁ ସବୁ କାମଟା ଗୋଟେ ଥାଏ ନା, କୁହନ୍ତି ମାନେ କାଲିକା କାମ ଆଜି କର, ଆଜିକା କାମ ଏବେ କର। ଦ୍ୟାଟ୍ସ ୱାଇ ମୁଁ ଯଦି ଚାହିଁବି ବି ଯେ ଆଜି ଏ କାମଟାକୁ ରିଜ୍ୟୁମ୍ କରିକି କାଲି କଣ୍ଟିନ୍ୟୁ କରିଦେବି ସେ ଟାଇମ୍ରେ, ବଟ୍ ହେଇପାରିବ, ବଟ୍ ଗୋଟେ ହାବିଚୁଆଲ୍ରେ ପରିଣତ କରିବାକୁ ପଡ଼ିବ। ଆଉ ହାବିଚୁଆଲ୍ଟା ଆପଣଙ୍କୁ ଗୋଟେ ସକ୍ସେସ୍ ଆଡ଼କୁ ନେଇପାରେ, ରାଇଟ୍? ତ ସେଥିପାଇଁ ଆଜି ହିଁ କାମ ସାରିବି। ହେଇପାରେ ଅଧଘଣ୍ଟା ଲେଟ୍ରେ ଆମେ ଶୋଇବୁ, ବଟ୍ କାମଟା କରିକି ଯେତେବେଳେ ଶୁଅନ୍ତି ନା, ଆମେ ଗୋଟେ ସୁକୁନ ମିଳେ, ଶୋଇବାରେ ଗୋଟେ ସୁକୁନ ମିଳେ। ଡେଲି ଡେଲି କାଲି କଲେ ବି ଗୋଟେ ହାବିଟ୍ରେ ସେ ହେଇଯିବ ଯେ ମାନେ ହଁ ଆଜି ତ ଅଛି କାଲି କରିବି ଆଉ। ତ ଆମେ କ'ଣ କରୁନା, ଯେଉଁ ଦିନର କାମ ସେଇଦିନ ହିଁ ଲାଷ୍ଟ କରୁ। ସେଇଟା ହିଁ ଖୁସି ମିଳେ ଲାଷ୍ଟ କଲେ। ଆଉ କ'ଣ ଆଜି ପାଗଳି ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି ଟିକେ ପୂର୍ବରୁ ନା, ମାନେ ପିତା ମେଡ଼ିସିନ ମ୍ୟାଡ଼ାମ୍ ଆଜି ଖାଇଛନ୍ତି। ଆଜି ଟିକେ ଫନି ପ୍ରାଙ୍କ୍ କିଛି ବି ହେଇନି, ଆଜି ପିତାରେ ଆମର ଗଲା ଦିନ, ଜୀବନଟା ପିତା ହେଇଗଲା। ସକାଳୁ ପିତା ଖାଉଛି, ପୁଣି ରାତିରେ ପିତା, କେଉଁ ଟାଇମ୍ଟା ମୋର ଭଲ। ଲଞ୍ଚରେ ସେମିତି କଲରା ଭଜା ଖାଉନଥିଲା। ତ ମୋତେ ଆଜି ଏତେ ପିତା ଖୁଆଇଛ। ଶୁଣିଛନ୍ତି ନା, ଯୋଉଟା ଖାଇବା ପାଇଁ ଭଲ ଲାଗେନି ସେଇଟା ହିଁ ଆମ ଦେହ ପାଇଁ ଭଲ। ବାପା କ'ଣ କରୁଛନ୍ତି ନା, ଜାଣିକି କଲରା ମୋ ପାଇଁ ଖାଲି ନେଇ ଆସୁଛନ୍ତି। ଆଉ ଯୋଉଟା ଖାଇବାକୁ ଭଲ ଲାଗେ ସେଇଟା ହିଁ ମାନେ ଦେହ ପାଇଁ ବହୁତ ଖରାପ। ଦ୍ୟାଟ୍ସ ୱାଇ ଜାଣିକି ମୋ ପାଇଁ କଲରା ଖାଲି ନେଇ ପଳେଇ ଆସୁଛନ୍ତି, ମୁଁ କଲରା ଖାଇବି। ଆଜି ଆକ୍ଚୁଆଲି କାମ ବି ହେଉଥିଲା, ଲେଟ୍ରେ ଆସିଲୁ। ଆଉ ଭିଡ଼ିଓ ବି କରିଥିଲି, ଲାଇଭ୍ ଭିଡ଼ିଓ କରିଥିଲି ଫେସବୁକ୍ରେ, ଯେ ଏଇଆ ଆମେ ଆସୁ ଆକ୍ଚୁଆଲି ଆକ୍ସିଡେଣ୍ଟ ଗୋଟେ ହେଇଗଲା। ଆମର ନୁହଁ, ଗୋଟେ ବାଇକ୍ ବାଲାକୁ ଗୋଟେ କାର୍ ପିଟି ଦେଇକି ପଳେଇଲା। ତାପରେ ସିଏ ଆଉ ରହିଲାନି, ବଟ୍ ଯିଏ ପଡ଼ିଛନ୍ତି ମାନେ ସିରିୟସ୍ ଇଞ୍ଜୁରି ହେଇଥିଲା। ଆଣ୍ଡ ବହୁତ ସାରା ପଇସା ତାଙ୍କର 500 ରୁପିଜ୍ ବାଲା ନୋଟ୍ସ ସବୁ ବହୁତ ସାରା ବିଛାଡ଼ିକି ପଡ଼ିଥିଲା। 500ରୁ 5 ରୁପିଜ୍ ବି ମାନେ 5 ଟଙ୍କିଆ କଏନ୍ ବି ଥିଲା, 10 ଟଙ୍କା କଏନ୍ ବି ଥିଲା, 10 ଟଙ୍କିଆ ନୋଟ୍ସ, 100 ଟଙ୍କିଆ ନୋଟ୍ସ, ଏମିତି ମାନେ ବହୁତ ସାରା ଥିଲା। ଆଉ ଠିକ୍ 11:05-10 ବେଳକୁ ହେଲା ଇନସିଡେଣ୍ଟଟା ଘଟିଲା। ଆଉ ସମସ୍ତେ ଆସି ତାକୁ ସାହାଯ୍ୟ କଲେ। ମୋତେ ଭଲ ଲାଗିଲା ଯେ ଆମ ଓଡ଼ିଶାରେ ଭାଇମାନେ ଏତେ ବହୁତ ମୋତେ ଆଜି ଏତେ ଖୁସି ଲାଗିଲା କି ଯାହା ହଉ ରାତି 11ଟାରେ ବି ସିଏ ମାନେ ଲୋକ ତା ପଇସା ନ ନେଇକି ସେ ଲୋକଟାର ତାକୁ ହେଲ୍ପ କଲେ। ଆମେ ବହୁତ ସାରା ସପୋର୍ଟ କରି ତାକୁ ପଇସା ବହୁତ ସାରା ବିଛାଡ଼ି ପଡ଼ିଥିଲା NH ଉପରେ, ପୁରା ଆପଣଙ୍କର ଏଠି ଆମର CRP ପାଖାପାଖି ପ୍ରାୟ। ଓକେ, ତ ସେଥିପାଇଁ ମୁଁ ଆଶା କରୁଛି ଏଇ ମନୋଭାବ, ଏଇ ହେଲ୍ପିଂ ନେଚର୍ ମେଣ୍ଟାଲିଟି ସମସ୍ତେ ରଖନ୍ତୁ। ଆଉ ସମସ୍ତେ ରଖିଲେ ଆମ ଦେଶ ବହୁତ ଗୋଟେ ସ୍ପେଶାଲ୍ ହେଇପାରିବ। ଯାହା ଓଡ଼ିଶାରେ ଏତେ ହେଲ୍ପିଂ ନେଚର୍ ବୋଲି ମାନେ ବିଲିଭ୍ ବି କରି ହେଉନି।
ନାଇଁ କିନ୍ତୁ ଆଜି ବହୁତ ଭଲ ଲାଗିଲା ଦେଖି। फास्ट अफ ऑल स्मृति कहला जे राति हेलाणी आम दी जन जाऊँ आ गाड़ी रखनी माने हेल्प करे तो इच्छा अच्छी बट डर भी लगुच काले कौन माने जो ମାନେ ଗାଡି ବି ପଡିଛି ଗୋଟେ Yes. ବାଇକ୍ ଟେ ପଡିଛି ଲୋକ ପଇସା ଉଠଉଛନ୍ତି ମାନେ ମାନେ ରାତି 11:30 ବି ହେଲାଣି ମନରେ ବି ଭୟ ବି ଟିକେ ଆସୁଥାଏ ମାନେ ପୁରା ଏନ୍ଏଚ୍ ଉପରେ काले कौन किसी गोटे मायाजाल problem, करिकी हाँ। किसी माने लुटिवा चक्कर भी था से माने जेमती आपण मैंने କାହିଁକି ନା देखते ଏଇଟା ଭୁବନେଶ୍ୱର हेले भी मु भगवान को डाकिकी आज मु गाड़ी स्टैंड करेली तापर गाड़ी ठिया करेली कार ठिया करेली तापर मु गली लॉक कर दी गाड़ी लॉक कर दी गली स्मृति गाड़ी रे बसला मु जाई देखियो तो मु एई सिचुएशन देखिकी मु पूरा माने दुख लागी जति लागुतला खुशी भी लागुतला जे ओडिसा रो ଲୋକମାନେ ताऊ ଆସିକି ତାଙ୍କ साहाଯ୍य भी ବାଇକ୍ करथिले ତାପରେ ଉଠେଇଦେଲେ ତାପରେ ସାହାଯ୍ୟ କଲେ ତାଙ୍କ ପଇସା ଉଠେଇକି ଦେଲେ ଯାହା ଖୁସି ଲାଗିଲା ସିଏ ବି ମାନେ ଏତେ ଧନୀ ବି ନୁହଁ ସିଏ ବିଜନେସ୍ କ'ଣ କରନ୍ତି କିଛି ଆଇଦର ଦୋକାନ କରନ୍ତି और କିଛି से सब पैसा तार प्रॉफिट भी नथिला पूरा तार प्रिंसिपल मनी थिला आउ ଆଜି तार ଦିନର ରୋଜଗାର ଥିଲା ତାଙ୍କର नहीं रोजगार भी नुह स्मृति एक्चुअली ତା ସହିତ ପ୍ରିନ୍ସିପାଲ प्रिंसिपल अमाउंट ता सହିତ मान जो आपण ନିଜର ପରିଶ୍ରମ पाखापाखि 25-30 हजार टंका सब गली पड़ता 25-30 हजार तार लाभ जी हो बट से सब जो पैसा तार आज की चोरी करनी था ताहले आपण मानिक चलतु ताकर मासे खटिकी ताको सुझिया पड़ता ନହେଲେ ସେ ଜଣଙ୍କର ଗାଡି ପଡିଛି ଜଣେ ପଇସା ଉଠଉଛି ତା ମାନେ ଭାବ ଗାଡିଟାକୁ ଇମ୍ପୋର୍ଟାନ୍ସ ନ ଦେଇ ମୁଁ ଫାଷ୍ଟ ତ ଭାବିଲି ବୋଧେ ଲୋକ ତା ପଇସା ନେଇ ଯାଉଛନ୍ତି ବୋଧେ ସିଏ ଟେନସନ୍ ନେଉଥିବ କି କ'ଣ ସେଥିପାଇଁ ହିଁ ଅଟକିଲି ଆଉ ତା ଭିତରେ ମୁଁ ପୋଲିସକୁ ଫୋନ୍ କରିବା ପାଇଁ ନମ୍ବର ଡାଏଲ୍ କରିଦେଇଥିଲି ବିକଜ ଡ୍ୟୁ ଟୁ ଫର୍ ମାଇ ସିକ୍ୟୁରିଟି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆଣ୍ଡ ତାର ବି ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଓକେ ତ ଯାହା ହଉ ଭଲ ଲାଗିଲା ଥ୍ୟାଙ୍କ ୟୁ ଆଉ ସମସ୍ତେ ଆମମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ ଆପଣଙ୍କ ସପୋର୍ଟରେ ହିଁ ଆମେ ମାନେ ଆଗକୁ ଯାଇପାରିବା ଓକେ ଥ୍ୟାଙ୍କ ୟୁ ଟାଟା ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ହାଭ୍ ଏ ଗ୍ରେଟ୍ ନାଇଟ୍